ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ସେହି ଭାଗ୍ୟଶାଳୀ ରାଶିଗୁଡ଼ିକର ବିଷୟରେ କହିବା ପାଇଁ ଯାଉଛି, ଯାହାର ଉପରେ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ଲାଗି ରହିଛି। କହିଦେଉଛି ଯେ ଏହି ରାଶିକୁ ନିଜର ଜୀବନରେ ବହୁତ ବଡ଼ ବଡ଼ ସଫଳତା ମିଳିବା ପାଇଁ ଯାଉଛି। ଏହାର କୁଣ୍ଡଳୀରେ 50 ବର୍ଷ ପରେ ରାଜଯୋଗ ବନୁଛି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ କୌଣସି ଡେରି ନକରି ଆମେ ଆପଣଙ୍କୁ କହିବୁ ଯେ କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ଏବଂ ଏହି ରାଶିମାନଙ୍କୁ କ'ଣ ସବୁ ଲାଭ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଏହି ରାଶିମାନଙ୍କର ଭକ୍ତିରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ରହିଛନ୍ତି, ଯାହାଫଳରେ ଏହି ଲୋକମାନେ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବା ସହିତ ନିଜର ଅଲଗା ପରିଚୟ ସୃଷ୍ଟି କରିବେ, ନୂଆ ନୂଆ ସଫଳତା ହାସଲ କରିବେ। ଏହି ରାଶିମାନେ ଦିନକୁ ଦିନ ଉନ୍ନତି ଓ ସଫଳତା ହାସଲ କରିବାର ସମୟ ଏବେ ପାଖେଇ ପାଖେଇ ଆସୁଛି। ଜୀବନରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କର ପାଇଁ ବହୁତ ଖାସ୍ ହେବ। ଶିକ୍ଷା, ଚାକିରି, ପ୍ରେମ ଓ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୀଘ୍ର ନୂଆ ଖୁସି ଖବର ମିଳିବାର ସମ୍ଭାବନା ନଜର ଆସୁଛି। କୌଣସି ଲୋକର କଥାରେ ପଡ଼ି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା ନିଅନ୍ତୁ ନାହିଁ ଏବଂ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ। ନିଜର ବିବେକ ବିଚାର ସହିତ କାର୍ଯ୍ୟ କରିବାର ଆପଣଙ୍କୁ ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବା ପାଇଁ ଯାଉଛି। ଆପଣଙ୍କର ଲଟେରୀ ମଧ୍ୟ ଲାଗିବାର ସମ୍ଭାବନା ବନୁଛି। ସମାଜରେ ଆପଣଙ୍କର ମାନ ସମ୍ମାନ ଅଧିକରୁ ଅଧିକ ବଢ଼ିଯିବ। ଆପଣଙ୍କର ବୈବାହିକ ଜୀବନରେ ଖୁସି ଆସିବାର ଦେଖାଯାଉଛି। ସନ୍ତାନମାନଙ୍କର ତରଫରୁ କୌଣସି ଉପହାର ମଧ୍ୟ ମିଳିପାରେ। ଭାଗ୍ୟ ଚମକିବା କାରଣରୁ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯିବ। ଯେଉଁମାନେ ଅବିବାହିତ ରହିଛନ୍ତି, ସେମାନଙ୍କର ବିବାହର ଯୋଗ ଏହି ବର୍ଷରେ ବନୁଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ପ୍ରାପ୍ତ ହେବ। ବ୍ୟାପାରରେ ଚାଲି ଆସୁଥିବା ସମସ୍ୟା ଦୂର ହେବ। ଆୟ କରିବାର ନୂଆ ଦିଗ ଖୋଲିବା ପାଇଁ ଯାଉଛି। ଆଗାମୀ ପରୀକ୍ଷାରେ ମଧ୍ୟ ଆପଣଙ୍କୁ ସଫଳତା ହାସଲ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଭାଗ୍ୟଶାଳୀ ରାଶିଗୁଡ଼ିକର ବିଷୟରେ ଆମେ ଏହିଠାରେ କଥା ହେଉଛେ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି କୁମ୍ଭ ରାଶି, ମକର ରାଶି, ସିଂହ ରାଶି, ମେଷ ରାଶି, କନ୍ୟା ରାଶି ଏବଂ ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।